ଜୀବନରେ କେବେ ସୁଯୋଗ ମିଳିଲେ ଇଗଲ ଭଳି ହେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶୁଆ ହେବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଶୁଆ ବହୁତ କିଛି କହିଥାଏ, କିନ୍ତୁ କରିନଥାଏ। ଇଗଲ କିଛି ନ କହି କାମରେ କରି ଦେଖାଇଥାଏ। ତା ନିଜ ଆଟିଚ୍ୟୁଡ଼ରେ ସେ ଆଜି ପକ୍ଷୀମାନଙ୍କ ଭିତରେ ରାଜା ହୋଇପାରିଛି। ଆଜି ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଏମିତି ପାଞ୍ଚଟି ଲେସନ୍, ଯେଉଁଟା ଆମକୁ ଇଗଲ ଠାରୁ ଶିଖିବା ଦରକାର। ପ୍ରଥମ ଲେସନ୍ଟି ହେଉଛି, Eagle fly alone. Eagle ସବୁବେଳେ ଏକା ଉଡ଼ିବା ପାଇଁ ଭଲ ପାଇଥାଏ କିମ୍ବା ତା ସାଥୀମାନଙ୍କ ସହ ଉଡ଼ିଥାଏ। ସେ କେବେ ବି ଅନ୍ୟ ପକ୍ଷୀମାନଙ୍କ ସହ ଉଡ଼ିନଥାଏ। ଏଥିରୁ ଆମକୁ ଶିଖିବା ଦରକାର, କେବେ ବି ଆମେ ଖରାପ ଚିନ୍ତାଧାରା ଲୋକଙ୍କ ସହ ମିଶିବା ନାହିଁ। ହୁଏତ ଆମ ଭଳି ଚିନ୍ତାଧାରା ରଖୁଥିବା ଲୋକଙ୍କ ସହିତ ମିଶିବା, ନହେଲେ ଆମେ ଏକା ବଞ୍ଚିବା ପାଇଁ ଚେଷ୍ଟା କରିବା, କିନ୍ତୁ ଖରାପ ଚିନ୍ତାଧାରା କୁସଙ୍ଗରେ କେବେ ପଡ଼ିବା ନାହିଁ। ଦ୍ୱିତୀୟ ଲେସନ୍ ହେଉଛି କ୍ଲିଅର ଭିଜନ। ଇଗଲର ଲକ୍ଷ୍ୟ ବହୁତ କ୍ଲିଅର ହୋଇଥାଏ। ତା ଟାର୍ଗେଟକୁ ସେ 5 କିଲୋମିଟର ଦୂରରୁ ଦେଖିପାରିଥାଏ। ଇଗଲକୁ ତା ଟାର୍ଗେଟ ଦେଖାଗଲା ପରେ ଯେତେ ବି ଅସୁବିଧା ଆସିଲେ ସେ ତା ଟାର୍ଗେଟରେ ପହଞ୍ଚି ପାରିଥାଏ। ଏଥିରୁ ଆମମାନଙ୍କୁ ଶିଖିବା ଦରକାର, ସବୁବେଳେ କ୍ଲିଅର ଭିଜନ ହୋଇ ରହିବାକୁ ପଡ଼ିବ। ଯେତେ ବି ଅସୁବିଧା ଆସୁନା କାହିଁକି, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ତୃତୀୟ ଲେସନ୍ ହେଉଛି, ଇଗଲ କେବେ ମରିଯାଇଥିବା ଜିନିଷକୁ ଖାଏ ନାହିଁ। ସେ ସବୁବେଳେ ଜିଅନ୍ତା ଶିକାର କରିଥାଏ। ଏଥିରୁ ଆମକୁ ଏହି ଶିକ୍ଷା ମିଳୁଛି, ଆମର ପାଷ୍ଟ ଅଲରେଡ଼ି ମରିଯାଇଛି। ସେ ସମୟ ଅଲରେଡ଼ି ବିତି ସାରିଛି। ବିତି ସାରିଥିବା ସମୟ ପାଇଁ ଆମକୁ ଖୁସି ହେବାର ନାହିଁ କି ଦୁଃଖ କରିବାର ନାହିଁ। ପୁଣି ନୂଆ ଲକ୍ଷ୍ୟରେ ଆମକୁ ଆଗକୁ ବଢ଼ିବାର ଅଛି, କର୍ମ କରିବାର ଅଛି। ଯଦି ଆମ ପାଷ୍ଟ ଆମ ବର୍ତ୍ତମାନକୁ ଆସିଗଲା, ସେ ଆମକୁ ବଞ୍ଚିବାକୁ ଦେବ ନାହିଁ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବାଧା ସୃଷ୍ଟି କରିବ। ସେଥିପାଇଁ ଅତୀତରେ ଯାହା ବି ହେଇଥାଉ ନା କାହିଁକି, ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, ଆମକୁ ତାହାକୁ ଭୁଲିଯିବା ପାଇଁ ପଡ଼ିବ। ଚତୁର୍ଥ ଲେସନ୍, ଯେତେବେଳେ ବର୍ଷା ଝଡ଼ ଆସିଥାଏ, ଇଗଲ ବହୁତ ଖୁସି ହୋଇଥାଏ। ବର୍ଷା ସମୟରେ ଅନ୍ୟ ପକ୍ଷୀମାନେ ଆଶ୍ରୟ ନେଉଥିବା ସମୟରେ ଇଗଲ ବାଦଲର ଉପରକୁ ଯାଇ ଉଡ଼ିଥାଏ। ଏଥିରୁ ଆମକୁ ବଡ଼ ଶିକ୍ଷା ମିଳିଥାଏ, ଅସୁବିଧା ସମୟରେ ଆମକୁ ଇଗଲ ଭଳି ଖୁସି ହେବା ଦରକାର, ମଜା ଖୋଜିବା ଦରକାର। କଥାରେ ଅଛି, ଭଗବାନ ଆମକୁ ଗୋଟିଏ ପ୍ରୋବ୍ଲେମ୍ ଦେଇଛନ୍ତି ମାନେ ତା ପାଇଁ ହଜାର ସମାଧାନର ବାଟ ବି ଦେଇଛନ୍ତି। ଆମକୁ ସେ ବାଟ ଖୋଜିବା ପାଇଁ ପଡ଼ିବ। ଯେଉଁଦିନ ସେ ସମାଧାନର ବାଟ ଆମେ ପାଇଯିବା, ଇଗଲ ପରି ଆମେ ମଧ୍ୟ ପ୍ରୋବ୍ଲେମର ଉପରେ ଉଡ଼ୁଥିବା। ପଞ୍ଚମ ଲେସନ୍ ହେଉଛି, ସବୁବେଳେ କମ୍ଫର୍ଟ ଜୋନ୍ରୁ ଦୂରେଇ ରହିବା। ଇଗଲ ସବୁବେଳେ ତା ବସାକୁ କଣ୍ଟା ଦ୍ୱାରା ବନେଇଥାଏ। ଯଦି ତା ବସାରେ ସଫ୍ଟ ଘାସ ଥାଏ, ସେ ତାକୁ ବାହାର କରିଦେଇଥାଏ। ସେ କେବେ ଚାହେଁ ନାହିଁ ତା ପିଲାମାନେ ଆରାମ କରି ବସାରେ ରହିଯାଆନ୍ତୁ, ଶିକାର କରିବା ଭୁଲି ଯାଆନ୍ତୁ। ଆମକୁ ବି ସେ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଦୁନିଆ ସହିତ ଆମକୁ ଲଢ଼ିବାକୁ ପଡ଼ିବ, ପ୍ରୋବ୍ଲେମ୍ ସହିତ ଲଢ଼ିବାକୁ ପଡ଼ିବ। ପ୍ରୋବ୍ଲେମ୍ ସହିତ ଲଢ଼ିଲେ ଦିନେ ନା ଦିନେ ଆମେ ସଫଳତାର ଶୀର୍ଷରେ ଥିବା। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ପାଞ୍ଚଟି ଲେସନ୍କୁ ଯଦି ଆମେ ଆମ ନୀତିଦିନ ଜୀବନରେ ଆପଣେଇ ନେବା, ଆମକୁ ସଫଳତାରୁ କେହି ବି ଅଟକାଇ ପାରିବେ ନାହିଁ।